हेलो गाइज ମୁଁ ରୋହନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପୁଅ ରୋହନ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ଭାଇ ତମକୁ ଗୋଟେ ଭଲ ଜିନିଷ ଦେଖେଇବି, ବାକି ସେ ଏବେ ଆସୁଛି, ଆସିଲା ପରେ ମୁଁ ତମକୁ ଦେଖେଇବି ସେଇ ଜିନିଷଟା। ଭାଇ ଏଠିକା ଯୋଉ ଏଠିକା ମାନେ ଏଇ ଯୋଉ ବେଙ୍ଗଲୁରରେ ମୁଁ ଯୋଉଠି ରହୁଛି, ସେ ମାନେ ଏଇ ଜାଗା ନାଁଟା ଭାଇ ମନେ ରହୁନି, କଣ ହାବିଲି ହାଡି ନା କଣ ଏମିତି ଗୋଟେ ଜାଗା ନାଁଟା। ମୁଁ ଏଠି ଯୋଉଠି ବି ରହୁଛି, ଏଠି ତାଙ୍କର ଭାଇ କିଛି ଆମର ଯୋଉ ଭଳିଆ ଓଡିଆରେ ପର୍ବ କିଛି ଅଲଗା ପ୍ରକାର ଥାଏ। ତାଙ୍କର ଏଠି ମାନେ ଯୋଉ ଠାକୁର ପୂଜା ହୁଏନି, ଉଁ, କଣ କୁହନ୍ତି ଆମର ମେଳନରେ ଯୋଉ ଭଳିଆ ଠାକୁର ଯାଏ ନା, ୟାଙ୍କର ସେଠି ଏଇ ମେଳନରେ ଗୋଟେ ଅଲଗା ପ୍ରକାର ମାନେ ମେଳନ ହଉନି, ବାକି ଏଇଟା କି ପୂଜା ବି ମାଙ୍କର ଜାଣି ନାହିଁ। ମୁଁ ତମକୁ ଦେଖେମି, କିନ୍ତୁ ଏ ଭିଡିଓରେ ତାକୁ ଦେଖେଇ ଦଉଛି ସେଟା କି ପୂଜା। ମାନେ ତାଙ୍କର ଗୋଟେ ଅଲଗା ପ୍ରକାର ହେଇକି ଯାଉଛନ୍ତି, ଭଲ ସୁନ୍ଦର ବି କରୁଛନ୍ତି ଭାଇ। କିନ୍ତୁ ମୁଁ ତମକୁ କହିଥିଲି କି ମୁଁ ମୋ ଜୀବନରେ ଭଲ ଭଲ ଭିଡିଓ ଆଣିକି ସବୁ ଦେଖେଇମି, ନୂଆ ନୂଆ ଷ୍ଟାଇଲ। କିନ୍ତୁ ଭାଇ ମତେ ଟିକେ ଏତିକି ଖରାପ ଭାବିବନି, କାହିଁକି ଭାଇ ମତେ ସମୟ ହଉନି ବୋଲିକି ମୁଁ ଗୋଟେ କୋଉ ଜାଗାକୁ ବୁଝେ ଯାଇପାରୁନି, କି ତମ ମାନଙ୍କ ମନ ଖୁସି କରିବା ପାଇଁ ମୁଁ ଭିଡିଓ ଆଣିକି ଦେଇପାରୁନି। ଭାଇ ସତ କଥା କହିବି, ତମକୁ ଯଦି ମୁଁ ନୂଆ ନୂଆ ସ୍କିଲ୍ ନ ଦେମି ନା, ତମେ ହୁଏ ତମ ଭିଡିଓକୁ ସ୍କିପ୍ କରୁଛ, ଦେଖିବନି। କିନ୍ତୁ ତମେ ମତେ ଭାଇ ଯେତିକି ବି ଭଲ ପାଇବା ଦଉଛ ଏବେ, ମତେ ବହୁତ ଖୁସି ଲାଗୁଛି। କାହିଁକି ନା ତମମାନଙ୍କର ଏଇ ଛୋଟିଆ ଛୋଟିଆ ଭଲ ପାଇବା ହୁଏତ ମୋ ଜୀବନ ବଦଳେଇ ଦେଇପାରେ। ଆହୁରି ଅନେକ ଛୁଆ ଯୋଉ ମାନେ କଣ୍ଟେଣ୍ଟ ଭିଡିଓ ବନଉଛନ୍ତି, ତାଙ୍କର ବି ଜୀବନ ବଦଳି ଦେଇପାରେ। ମୋର ଭାଇ ଗୋଟେ ଲକ୍ଷ୍ୟ, ଗୋଟେ ବର୍ଷ ଗୋଟେ ବର୍ଷ ପୁରା ପର ଡେ ଏମିତି କୋଉ ଦିନ ନାହିଁ ଯେ ମୁଁ ଭିଡିଓ ପୋଷ୍ଟ କରିବିନି। ଭାଇ ଯାହାବି କିଛି କରେ, ମୁଁ ଯାହାବି କିଛି କରେ, ମତେ ମୁଁ ଭିଡିଓ ଭାଇ ସବୁଥିରେ ପୋଷ୍ଟ କରିମି। ଆଉ ତମକୁ ମୁଁ ଦେଖେଇଥିନି ଭାଇ, ଗୋଟେ ପୁଅ ହେଇକି ବଞ୍ଚିବା ଲାଇଫରେ ଏତେ କଷ୍ଟ ହେଇଯାଉଛି, କେବଳ ଗୋଟେ ପୁଅ ହିଁ ଜାଣିପାରିବ। ଯୋଉମାନେ କହୁନାହାନ୍ତି କି ଆମେ ପୁଅ ହେଇଥିଲେ ଭଲ ହେଇଥାନ୍ତୁ, ଭାଇ ଥରେ ପୁଅ ହେଇକି ମୁଁ ତମକୁ ଗୋଟେ ଜିନିଷ ଦେଖଉଛି। ଏଇ ମାନେ ଯୋଉ ଏଇ ଯୋଉ ଭାଇ କାମ କରୁନାହାନ୍ତି, ହଁ, ଏଇ ଯୋଉ କାମ କରୁନାହାନ୍ତି, ଥରେ ଭାଇ ଦେଖ ଏମାନେ ପୁଅ ହେଇକି ଆଙ୍କ ଜୀବନରେ କଣ ମାନେ କେତେ ଖୁସି ଭାଇ। ଏମାନେ ଇଏ ପୁରା କଣ କହିମି ଭାଇ, କେତେ ତାଙ୍କ ଜୀବନକୁ କିଛି ଅଛି ନା ଭାଇ, କେତେ ରିକ୍ସ ନେଇକି କାମ କରୁଛନ୍ତି ଦେଖ। ହଁ, ଆଉ ଯୋଉମାନେ କହୁନ କି ପୁଅ ହବାଟା ପୁରା ସହଜ କି ଲାଇଫରେ, ଥରେ ଭାଇ ଭିଡିଓରେ ଦେଖି ନବ ପୁଅ ହେଇକି କେତେ ସହଜ ହେଇଥାଏ କାମ କରିବାଟା। ଭାଇ ମୁଁ ମୋ କଥା କହୁଛି, ମୁଁ 12 ଘଣ୍ଟା ଡ୍ୟୁଟି ଯାଉଛି, ଆସିକି 24 ଘଣ୍ଟାରୁ ଭାଇ ମୁଁ 4 ଘଣ୍ଟା ଶୋଉଛି। 4 ଘଣ୍ଟା ଶୋଇକି ଆଉ ଯେତିକି ଟାଇମ ମତେ ମୋ ଭିଡିଓ କାମରେ ଲାଗି ଦେଖୁଛି। କାହିଁକି ନା ଭାଇ ଆଜିକା ଡେଟରେ ଯଦି ମୁଁ ନ ଖଟିମି ନା, ହୁଏତ ଆଉ 5 ବର୍ଷ ପରେ ମତେ 50 ବର୍ଷ ଖଟିତେ ପଡିବ। କାହିଁକି ନା ଆଜି ଯଦି ମୁଁ 5 ବର୍ଷ ଖଟିଥିବି ନା, ତ ଆର 50 ବର୍ଷ ମୋ ପାଇଁ କିଛି କମିଯିବ। ଆଉ ଯଦି ମୁଁ ଏବେ ନ ଖଟିକି ଆର 50 ବର୍ଷ ପାଇଁ ଅନେକ ରହିବି ନା, ତାହେଲେ ମୋ ଜୀବନ ସାରା ମୁଁ 50 ବର୍ଷ ଯାକ ଖଟିମି, କିନ୍ତୁ ଏଇ 5 ବର୍ଷ ଖୁସିରେ ରହିମି। ସେଟା କେବେ ଭାଇ ମୁଁ କରିବିନି, କି ତମେ ମାନେ ବି ସେଟା କେବେ କରିବନି। କାହିଁକି ନା ସେଇଭଳି କଲେ ତମେ ମାନେ ବହୁତ ପ୍ରୋବ୍ଲେମ ରହି ପଡିବ, ବହୁତ ପ୍ରୋବ୍ଲେମରେ ପଡିବ। ଆଜିକା ଡେଟରେ ଭାଇ ଏଇ ଯୋଉ ପଇସାଟା ନିଏ ନା, ପଇସା ସବୁ କିଛି। ତମେ ଥରେ ଭାଇ ଦେଖ, ବାହାର ଜାଗାକୁ ଯାଇ ଦେଖ, ତମେ ତମେ ଭାଇ ଭୁକ ଲାଗୁଥିବ, ତମକୁ କେହି ଖାଇବା ପାଇଁ ବି ପଇସା ଦେବେନି। ମାନେ ଏମିତି କି ତମକୁ ତମ ସାଙ୍ଗସାଥି, ତମେ ଯାହାକୁ ବି କିଛି ହେଲ୍ପ ମାଗ, ହୁଅନ୍ତି ସମସ୍ତଙ୍କ ସାଙ୍ଗସାଥି ମାନେ ଭଲ ସାଙ୍ଗସାଥି ଭାଇ ହେଲ୍ପ କରିବେ, ମୁଁ କହୁନାହିଁ ସେ କଥା। କିନ୍ତୁ ଥରେ ଭାଇ ପ୍ରୋବ୍ଲେମର ପଡିକି ଥରେ ମାନେ ରିଏଲାଇଜ କର ନିଜ ଲାଇଫ ଟାକୁ, ସେତେବେଳେ ଭାଇ ତମକୁ ଜଣା ପଡିବ ପଇସାର ଭ୍ୟାଲୁ କଣ। ମୁଁ ସେଥିପାଇଁ କୁହେ ଭାଇ, ଯେପର୍ଯ୍ୟନ୍ତ ଭାଇ ବଞ୍ଚିଛ ନା, ଲାଇଫର ପଇସା ଆଜିକା ଡେଟରେ ସବୁ କିଛି। ତମେ ଯାହାବି କର, ଯାହାବି କର, ଗୋଟେ ପାଣି ପିଇବ ପଇସା, ଗୋଟେ ଖାଇବ ପଇସା, ଗୋଟେ ଲୁଗାଟା ଆଣିବ ପଇସା, ଯାହାବି କିଛି କର। ସେଥିପାଇଁ କୁହେ ନା ଭାଇ, ପଇସା କମେଇବା ଶିଖିଯାଅ, ନହେଲେ ଏ ଜୀବନରେ ଆଉ କିଛି କରିପାରିବନି। ଯଦି ଆଜିକା ଡେଟରେ ତମେ ପଇସା ନ କମେଇବ ନା ଭାଇ, ଭବିଷ୍ୟତରେ ଆମେ ବହୁତ ହଇରାଣ ହବା। ତ ଆପଣ ମାନଙ୍କର ଏଇ ଛୋଟ ଛୋଟ ଭଲ ପାଇବା ହୁଏତ ମତେ ମାନେ ବହୁତ ମୋଟିଭେଟ କରାଏ। କଣ ପାଇଁ ଜାଣିଛ? ମାନେ ତମ ଯୋଉ ଏଇ ଯୋଉ ଲାଇକ୍, ତମେ ଯୋଉ ସବସ୍କ୍ରାଇବ କରୁଛ ଭାଇ, ଏଇ ଯୋଉ ତମ ଯୋଉ ଟିକେ ଟିକେ ଭିଡିଓ, ଏଇ ସବୁ ମାନେ ସତତା କେତେ ଖୁସି ଲାଗୁ ସେଟା ମୁଁ ଜାଣିଛି। କାହିଁକି ନା ମାନେ ମୁଁ ଯୋଉ ପରିଶ୍ରମ କରିକି କହୁଛି ଭାଇ, ମୋ ପାଖରେ ମାନେ ଷ୍ଟାଣ୍ଡ ନାହିଁ ଭିଡିଓ କରିବା ପାଇଁ। ଏମିତି ଯୋଉ ହାତରେ ମୁଁ ଭିଡିଓ କରୁନି, ବହୁତ କଷ୍ଟ ହଉଛି ଭିଡିଓ କରିତେ। ହଁ, ଫିର ବି ମୁଁ ମୋ କଷ୍ଟକୁ ସହିକି ମୁଁ ଭିଡିଓ କରୁଛି। ଆଉ ଏମିତି ଯଦି କହିଲି ନା, ସେ ଯୋଉ ଠାକୁରଟା କାହିଁ ସେ ଆସିଲାନି ଏଣିକି ଆଣି, ସେଇଟା ରହିଗଲା। ତାର କଣ ହେଇଛି କି ଆମେ ଜାଣିନାହିଁ। ଆଉ ତମେ ଭାଇ ଦେଖୁଥିବ,
ଭିଡିଓ କରିବାଟା ସହଜ, ହେଲେ ମୁଁ କୋଉ କଣ୍ଟେଣ୍ଟର ଭିଡିଓ ଆଣିବି ମୁଁ ନିଜେ ବି ଭାଇ ଜାଣିପାରୁନି। କାହିଁକି ନା ସତ କଥା ଭାଇ, ମତେ ସମୟ ହିଁ ମିଳୁନି। ମାନେ ଯାଇତେ କୋଉଠି ସମୟ ମିଳୁନି। ତାପରେ ବି ମୁଁ ଟ୍ରାଏ କରୁଛି ଭାଇ ତମ ମାନଙ୍କ ମନ ଖୁସି କରିବା ପାଇଁ, ସେମିତିକା ଭିଡିଓ ଯୋଉ ଭଳି କି ତମେ ଦେଖିଲେ ବି ଖୁସି ହବ। ଆମେ ଭାଇ କଣ ଜାଣିଛୁ, ଫାଷ୍ଟ ଭାଇ ଆମକୁ ସ୍କିଲ୍ ଶିଖିତେ ପଡିବ। ଭାଇ ଏପର୍ଯ୍ୟନ୍ତ ବି ମୁଁ ସ୍କିଲ୍ ଶିଖି ପାରୁନି। କଣ ପାଇଁ? ତମକୁ କୋଉ ଭଳିଆ ମାନେ ଲୋକଙ୍କୁ କୋଉ ଭଳିଆ ଭିଡିଓ ଭଲ ଲାଗେ, ସେମାନେ କୋଉ ଭଳିଆ ଭିଡିଓ ଚାହାନ୍ତି, ସେମିତିକା ଭିଡିଓ ହେଲେ ଲୋକମାନେ ଯାଇକି ଭଲ ଭାବିବେ। ନହେଲେ ତ କିଛି ବି ହେଇପାରିବନି ଭାଇ। ତମେ ଏଠି ଦେଖ, ଏଇ ଯୋଉ ସବୁ ଘର ହଉନି, ଏଇ ଯୋଉ ସବୁ ଘର ବନା ହେଇଛି, ହେଲେ ଭାବ ଭାଇ ଆମେ କଣ ଲାଇଫର ଏମିତି କରିପାରିବାନି? ଏମିତି ଘର କରିପାରିବାନି? ସମସ୍ତେ ଭାଇ ପାରିବ। ବାସ୍ ଖାଲି ତମ ପରିଶ୍ରମର ଫଳ କଣ କେମିତି ଆସୁଛି ସେଇଟା ଦେଖିବା ପାଇଁ ପଡିବ, ନହେଲେ କିଛି ହବନି। ସେଇଭଳି ଭାଇ କିଛି କରିବା ପାଇଁ ଜୀବନ ହେଲେ ନା ତ କିଛି କିଛି ତ ଭାଇ ସହିବାକୁ ପଡିବ, ନହେଲେ ତ କିଛି କରିପାରିବନି। କାହିଁକି ନା ଭାଇ ମୁଁ ଗୋଟେ ଜିନିଷ ଦେଖ, ଏଠି ଯୋଉମାନେ କାମ କରୁଛନ୍ତି କି ମାନେ ଏଗୁଡା ଭାଇ କି ଗଛ ଲଗା ହବ ଜାଣିଛ? ଏଗୁଡା ସବୁ ସେଇ ଗୋଲାପ ଫୁଲ ଗଛ ଗୁଡା ଲଗା ହବ। ମୁଁ ତମକୁ ଦେଖେଇଥିଲି ମୋ ଫାଷ୍ଟ ବ୍ଲଗରେ। ତ ଇଏ ବି ସେଇ ସବୁ ଯେତିକି ଦେଖୁନ ନା, ଇଏ ସବୁ ସେଇ ଗୋଲାପ ଫୁଲ ଗଛ। ମୁଁ ତମକୁ ଦେଖଉଛି ଟିକେ ଜୁମ କରିକି। ହଁ, ଏ ସବୁ ଭାଇ ଛୋଟ ଛୋଟ ଗୋଲାପ ଫୁଲ ଗଛ ଦେଖୁଛ? ଏ ସବୁ ସେଇ ଛୋଟ ଛୋଟ ଗୋଲାପ ଫୁଲ ଗଛ। ତ ଇଏ ବି ସେଇ ଗଛ ଭଳିଆ ସବୁ ସେଇ ଫୁଲ ଗଛ ସାୟଦ ଲଗା ହବ, ମୁଁ ଜାଣି ନାହିଁ ଏତେ। ଲଗେଇଲେ ମୁଁ ତମକୁ ଦେଖେଇବି କୋଉ ପ୍ରକାର ଲଗା ହେଇଛି। ତ ସେଇଭଳି ଭାଇ ଦେଖି ମାନେ ଜୀବନର କିଛି କରିବା ପାଇଁ ହେଲେ ମାନେ ମୁଁ ଦେଖ, ଏମାନେ ସବୁ କାହିଁକି ଏଠି ବଡ ବଡ ଘର କରିକି ସବୁ ରହିଛନ୍ତି ଜାଣିଛ? ମାନେ କାହିଁକି ଏମାନେ ଡେଭଲପ କରୁଛନ୍ତି? କାହିଁକି ନା ଏମାନେ ନିଜ ପାଇଁ ବିଜନେସ କରୁଛନ୍ତି, ବୁଝିଲ? ହେଲେ ଆମେ କଣ କରୁଛେ? ଯାଇକି ଆଉ କାହାର କାମ କରୁଛେ, ଆଉ କାହାର ମାନେ କାମ କରିକି ପଇସା ଇନକମ କରୁଛେ। ହଁ, ହେଇଥିପାଇଁ ଦେଖ, ସେଇଥିପାଇଁ ଆମେ କିଛି କରିପାରୁନୁ, ବୁଝିଲ ନା ଭାଇ? ଛୋଟ ବିଜନେସ ହଉ, ଛୋଟଟା ହଉ, କିଛି ଟେନସନ ନାହିଁ। ନିଜର କରିକି ବସ ଭାଇ। ଯାହାବି କିଛି କରୁଛ ନିଜେ କର। ଯେ ଆଉ ସେଇଟାକୁ କେମିତି ଡେଭଲପ କରିକି ଆଗକୁ ନେଇକି ମାନେ ନିଜକୁ ସାଟିସ୍ଫାଏ ଲାଗିବ ସେମିତିକା କାମ କର। ପୁଣି ନା ଆମେ ଯିବା ଦିନରେ ଗଲେ କାମ କରତେ, ଆଇଲେ ରାତି ବେଳକୁ ହଁ ଖାଇଲେ ଶୋଇଲେ ପୁଣି ଉଠ ସେଇ କାମକୁ ଯାଅ। ଏମିତିକା ଲାଇଫ କେତେ ଦିନ ଭାଇ? କେତେ ଦିନ ଏଇଭଳିଆ ଲାଇଫ ବଞ୍ଚିବା? କେତେ ଦିନ? ଏମିତି କରନି ଭାଇ। ଯଦି କିଛି ଲାଇଫ ର କରିବାର ଅଛି ନା, ତ ନିଜର କିଛି ବିଜନେସ ଷ୍ଟାର୍ଟ କର। ନୂଆ ନହେଲେ କିଛି ସ୍କିଲ ଶିଖ। ହଁ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି କରି ତ ସିଏ 40-50 ହଜାର 50 ହଜାର, ହଁ 60 ହଜାର କମଉଛି। ଆଉ ଥରେ ଭାଇ ଯୋଉମାନେ ୟୁଟ୍ୟୁବର, ଥରେ ଯାଇ ତାଙ୍କୁ ଭାଇ ଦେଖିବ, ତମେ ଜାଣିପାରିବ ସେଇଠି ଗଭର୍ଣ୍ଣମେଣ୍ଟ ଚାକିରି କରିବା ଭଲ ନା ନିଜର ବିଜନେସ ଷ୍ଟାର୍ଟ କରିବା ଭଲ। ଠିକ ଅଛି ନା? ତ ମୁଁ ଏଇ ଭିଡିଓ ଟାକୁ ଏଇଠି ଶେଷ କରୁଛି। ତ ଆପଣ ମାନଙ୍କୁ ଯଦି ମୋ ଭିଡିଓ ଟା ଭଲ ଲାଗୁଥିବ ତ ଗୋଟେ ସବସ୍କ୍ରାଇବ ଆଉ ଗୋଟେ ଲାଇକ୍ ଗୋଟେ ସେୟାର କରିକି ନିଶ୍ଚିତ ଯିବେ। ରହିଲି, ଜୟ ଜଗନ୍ନାଥ। ମୁଁ ଓଡିଆ ପୁଅ ରୋହନ। ପୁଣି ଥରେ ଦେଖାହବ ନେକ୍ସଟ ଭିଡିଓରେ। ରହିଲି।